ସୁନ୍ଦରଗଡ଼ରେ ଗର୍ଜିଲା ବନ୍ଧୁକ ବଡ଼ ଭାଇକୁ ସାନ ଭାଇର ଗୁଳିମାଡ଼। କିଞ୍ଜିରକେଲା ଥାନା ପାଟିକୋଜର ଗାଁରେ ଗୁଳିକାଣ୍ଡ ଘଟିଛି। ବଡ଼ ଭାଇ ବାସୁଦେବ ଶାହା ଦେହରେ ବାଜିଛି ଗୁଳି। ସୁନ୍ଦରଗଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଜମିବାଡ଼ି ବିବାଦକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରେ ବଡ଼ ଭାଇକୁ ସାନ ଭାଇର ଗୁଳିମାଡ଼। କିଞ୍ଜିରକେଲା ଥାନା ପାଟିକୋଜର ଗାଁରେ ଏହି ଗୁଳିକାଣ୍ଡ ଘଟିଛି। ବଡ଼ ଭାଇ ବାସୁଦେବ ଶାହାଙ୍କ ଦେହରେ ଗୁଳି ବାଜିଛି। ତାଙ୍କୁ ସୁନ୍ଦରଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଜମିବାଡ଼ି ବିବାଦକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ନେଲେ। ଆଲୋକ, ପ୍ରକୃତ ଘଟଣା କ'ଣ ଏବଂ କ'ଣ ବର୍ତ୍ତମାନ ତାଜା ସୂଚନା ଆସୁଛି? ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଗୁଳିକାଣ୍ଡ ଘଟିଛି। ନିହାତି ଭାବରେ ସାନ ଭାଇର ଗୁଳିବାଡ଼ରେ ବଡ ଭାଇ ଆହତ ହୋଇଛନ୍ତି, ଏବଂ ଯାହା ଆମେ ସୂଚନା ମିଳୁଛି ଯୋଉ ତାଙ୍କର ହୋଇଥିବା ପାରିବାରିକ କଳହକୁ କେନ୍ଦ୍ର କରି ବା ଜମିବାଡ଼ିକୁ ନେଇକି ଏଇଭଳି ଭାବରେ ଗୁଳିକାଣ୍ଡ ଘଟିଛି। ସାନ ଭାଇ ଗୁଳି କରିଥିଲେ ବଡ ଭାଇକି, ଓ ବଡ ଭାଇ ଗୁରୁତର ହୋଇଛନ୍ତି, ତାଙ୍କୁ ଅଣାଯାଉଛି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ସେଠି ତାଙ୍କର ଦେଖିଲା ପରେ କ'ଣ ତାଙ୍କ ଅବସ୍ଥା କିଭଳି ରହିଛି, ସେ ତାକୁ ରେଫର କରାଯାଉ କି ନାହିଁ ତାକୁ ଜଣାପଡ଼ିବ। କିନ୍ତୁ ଯେହେତୁ ସିଏ ଆହତ ହୋଇଛନ୍ତି ଏବଂ କିଞ୍ଜିରକେଲା ମେଡ଼ିକାଲରେ ଅଛନ୍ତି, ତାକୁ ଅଣାଯାଉଛି। ତ ଯାହା ପୋଲିସରେ ଆମେ କଥା ହଉଥିଲୁ, ସୂଚନା ନଉଥିଲୁ, କିଛି ତାଙ୍କର ରହିଛି ଜମିବାଡ଼ିକୁ ନେଇକି ଏଭଳି ଘଟଣା ଘଟିଛି, ଏବଂ ତାଙ୍କର ଥିଲେ କିଛି ଦିନ ହବ କିଛି ଜମିକି ନେଇକି ଦୁଇ ଭାଗ ଭିତରେ ପାର୍ଟନ ହୋଇଥିଲା ଏବଂ ଝଗଡ଼ା ହୋଇଥିଲା। ଲୋକମାନେ ବୁଝାଶୁଝି କରିଥିଲେ, ଆଜି ଉଗ୍ର ରୂପ ନେଇଥିଲା। ସାନ ଭାଇ ବଡ ଭାଇ ସାଙ୍ଗେ ଝଗଡ଼ା କରିଥିଲା ଏବଂ ସାନ ଭାଇ ଉତ୍ତ୍ୟକ୍ତ ହୋଇକି ଭାଇ ଉପରକୁ ଗୁଳିମାଡ଼ କରିଥିଲା, ଏବଂ ଘଟଣାସ୍ଥଳରେ ବଡ଼ ଭାଇଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ଗୁରୁତର ଆହତ ହୋଇଛନ୍ତି, ଏବଂ ତାଙ୍କୁ ସେ ଗୋଟେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ସେପଟେ ଯଦି କହିବା, ସାନ ଭାଇ ମଧ୍ୟ ଲୋକଙ୍କ ଯୋଉ ଗ୍ରାମବାସୀଙ୍କ ଲୋକ ତାଙ୍କୁ କାବୁ କରିଥିଲେ, ଏବଂ ତାଙ୍କୁ ଯାହା ସୂଚନା ମିଳି ତାଙ୍କୁ ବାଡ଼ିଆବାଡ଼ି କରି ସିଏ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ତ ଦୁହେଁକୁ ବର୍ତ୍ତମାନ ସୁନ୍ଦରଗଡ଼କୁ ଅଣାଯାଉଛି, ଏବଂ ସେଠି ଦେଖାଯିବ କିଭଳି ତାଙ୍କ ଅବସ୍ଥା ରହିଛି, ଏବଂ ତାଙ୍କୁ ବଡ଼ ଭାଇଙ୍କର ଗୁଳି ବାଜି ତାଙ୍କର ଅବସ୍ଥା କିଭଳି, ତାଙ୍କୁ ମଧ୍ୟ ଯାହା ଆମେ ସୂଚନା କଥା ହଉଥିଲୁ, ଏସ୍ଡିପିଓଙ୍କ ସାଙ୍ଗରେ କଥା ହଉଥିଲୁ, ଯେହେତୁ ତାଙ୍କ ଦେହରେ ଗୁଳି ବାଜିଛି କିନ୍ତୁ କୋଉ ଅଙ୍ଗରେ ଗୁଳି ବାଜି ଜଣାପଡି ନାହିଁ। ଯେହେତୁ ତାଙ୍କର ଘରେ ରଖାଯାଇଥିଲା ବନ୍ଧୁକ, ଯୋଉ ଚଢ଼େଇ ମରା ବନ୍ଧୁକ ରଖାଯାଇଥିଲା, ଏ ଚଢ଼େଇ ମରା ବନ୍ଧୁକ ସାହାଯ୍ୟରେ ସାନ ଭାଇ ଗୁଳି କରିଥିଲେ ବଡ଼ ଭାଇକି। ଧନ୍ୟବାଦ ଆଲୋକ, ଅଧିକ ସୂଚନା ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।